ରାଜଧାନୀରେ ନିୟମ ଭାଙ୍ଗୁଛନ୍ତି ବାର ପବ୍। ମ୍ୟୁଜିକ୍ ଆଳରେ ଚଳାଉଛନ୍ତି ଡ୍ୟାନ୍ସ ବାର୍। ସାମ୍ନାକୁ ଆସିଛି ବାର୍ ଭିତରେ ନାଚ ଗୀତର ଆସର ସହିତ ଅସ୍ମିତା କ୍ଷୁଣ୍ଣ ହେଲା ଭଳି ଦୃଶ୍ୟ, ଯାହାକୁ ନେଇ ଅଭିଯୋଗ ପରେ ଯାଞ୍ଚ ଆରମ୍ଭ କରିଛି ଅବକାରୀ ଟିମ୍। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଅବକାରୀ ଟିମ୍। ଅଭିଯୋଗ ସତ ହେଲେ ବାର୍ ସିଲ୍ କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ। ରାଜଧାନୀରେ ରାତି ରଙ୍ଗୀନ ହେଉଛି ବାର୍। ନିୟମ ଆଢୁଆଳରେ ନିୟମ ଭାଗୁଛନ୍ତି ବାର୍ କର୍ତ୍ତୃପକ୍ଷ। ବିନା ଅନୁମତିରେ ଚାଲିଛି ଡ୍ୟାନ୍ସ ବାର୍। ଉଡୁଛି ଟଙ୍କା, ନାଚୁଛନ୍ତି ମଦ୍ୟପ ଗ୍ରାହକ। ବାର୍ ଗାର୍ଲ ଉପରକୁ ଉଠୁଛି ଟଙ୍କା। ନା ଅଛନ୍ତି କୌଣସି ସିକ୍ୟୁରିଟି ଗାର୍ଡ ରୋକିବାକୁ, ନା ଅଛି କୌଣସି ବ୍ୟାରିକେଡ୍ ମଦ୍ୟପ ଗ୍ରାହକଙ୍କଠୁ ଦୂରରେ ରହିବାକୁ। ମ୍ୟୁଜିକ୍ ଲାଇସେନ୍ସରେ ବାର୍ରେ ଚାଲିଛି ଏମିତି ଖୁଲ୍ଲମ ଖୁଲା ଡ୍ୟାନ୍ସ। ଭୁବନେଶ୍ୱରର ଏକ ବାର୍ ଭିତରୁ ଏଭଳି ଚିତ୍ର ଆସିବା ପରେ ଏବେ ଉଠିଛି ଅସ୍ମିତା ପ୍ରତି ଅସମାନର ଚିତ୍ର। ଓଡ଼ିଆ ଅସ୍ମିତାକୁ ଦୃଷ୍ଟିରେ ରଖି କୌଣସି ବାର୍କୁ ଡ୍ୟାନ୍ସ ବାର୍ ପାଇଁ ନାହିଁ ଅନୁମତି। ହେଲେ କିଭଳି ମ୍ୟୁଜିକ୍ ଆକୃଷ୍ଟ ଆଳରେ ବାର୍ରେ ହେଉଛି ନିୟମ ଉଲ୍ଲଂଘନ, ତାହା ସାମ୍ନାକୁ ଆସିଛି, ଯାହାକୁ ନେଇ ଅଭିଯୋଗ ପରେ ଏବେ ବାର୍ରେ ଯାଞ୍ଚ ଆରମ୍ଭ କରିଛି ଅବକାରୀ ଟିମ୍। କୌଣସି ନିୟମ ଉଲ୍ଲଂଘନର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଲାଇସେନ୍ସ କାହିଁକି ବାତିଲ ନ ହେବ ବୋଲି କୈଫିୟତ ମଗାଯିବ। ଯଦି ଏଭଳି ବାର୍ ଚାଲିଲେ ଆଇନ ଶୃଙ୍ଖଳା ଉପୁଜିବ, ତେବେ ଆବଶ୍ୟକ ପଡ଼ିଲେ ବାର୍କୁ ସିଲ୍ କରାଯିବ ବୋଲି ସୂଚନା ମିଳିଛି।